ନିଅ ନିଅ ଖାଇଦିଅ ରେ। ନିଅ ନିଅ ବେଶୀ ବେଶୀ ଖାଇଦିଅ। ଖାଅ ରେ ବେଶୀ ବେଶୀ ଖାଇଦିଅ। ତମମାନଙ୍କ ଅଣ୍ଡା ନେଇ ମୁଁ କରିବି। ତମମାନଙ୍କ ଅଣ୍ଡା ନେଇ ମୁଁ ବିକିଲେ ମୋ ସଂସାର ଚାଲିବ। ନିଅ ନିଅ ଖାଇଦିଅ। ହୁକେ ହୁ ଶିଆଳ ମୋର ନାମ। ପକ୍ଷୀ ଖାଇବି କୁକୁଡ଼ା ଖାଇବି ଖାଇବି ଆମର କାମ। ହୁକେ ହୁ ଆହା ଆହା। ଏ ବଦମାସି ଶିଆଳଟା ବି ଏପଟେ ଆସିବ। ତାର ଜଙ୍ଗଲର ସବୁ ଛୁଆମାନଙ୍କୁ ଖାଇସାରିଲାଣି, ଚଢ଼େଇମାନଙ୍କୁ। ମୋ ଛୁଆକୁ ଯଦି ଖାଇଦବ ଗଲା ମୋ ଜୀବନଟା ଗଲା, ଏଠି ନର୍କ ହେଇଯିବ। ଏ ବଦମାସି ଶିଆଳ ମୋ ଛୁଆଙ୍କୁ ଦେଖି ଖାଇ ପକେଇବ। ମୁଁ କ'ଣ କରିବି ଏବେ? ଆରେ ଟୁନି, ତୋର କ'ଣ ହେଇଛି ରେ? ତୁ ଏକା ଏକା ବସି କାନ୍ଦୁଛୁ। କ'ଣ ହେଇଛି ରେ କହୁନୁ କ'ଣ? ମୋର କିଛି ନାହିଁ ଶିଆଳ ଭାଇ, ମୋର କିଛି ହେଇନି। ଆରେ ତୁମ ହାତରେ ସେଟା କ'ଣ କିରେ? ଏଇଟା ବଦମାସ କାଉର ଛୁଆ। ଆଜି ତା ଛୁଆକୁ ପାଇଲେ ତାଠାରୁ ଛଡ଼େଇକି ନେଇ ପଳେଇ ଆସିଲି। ସିଏ ମୋତେ ଲୁଚେଇ ରଖିଥିଲା। ଏହା କହି ବୁଢ଼ୀ ତାର ସବୁ ଅଣ୍ଡା ଯାକ ନେଇକି କୁକୁଡ଼ାର ବଜାରରେ ବିକ୍ରି କରିବା ପାଇଁ ଚାଲିଲା। ସବୁ ଅଣ୍ଡା ଯାକ ତାର ଝୁଡ଼ିରେ ରଖିକି ମାର୍କେଟକୁ ତାର ଧଇଲା ଚାଲିଲା। ଏହା ଦେଖି ଶିଆଳ କହିଲା ହୁକେ ହୁ ଶିଆଳ ମୋର ନାମ। ପକ୍ଷୀ ଖାଇବି କୁକୁଡ଼ା ଖାଇବି ମୋ କାମ। ହୁକେ ହୁ ସବୁଦିନ ଚଢ଼େଇରେ ମାଂସ ଖିଆ ହେଉଛି, ଆଜି କୁକୁଡ଼ା ମାଂସ ଖାଇବା ଯିବା। ଶିଆଳ ଦେଖିଲା ଏବେ ଗୋଟେ ବୁଢ଼ୀ ଯାଉଛି, ସବୁଦିନ ଇଏ ଖାଇବା ପଡ଼ୁଛି ଚଢ଼େଇ, ଆଜି ବି ପାଟିଟା ସ୍ୱାଦ କରିବା ପଡ଼ିବ। ଏ ବୁଢ଼ୀର କୁକୁଡ଼ା ଥବ, ଯାଉଛି ଦେଖିବି ତା ଭାଡ଼ି। ବୁଢ଼ୀ ତ ଯାଉଛି ବଜାରକୁ, ମୁଁ ତା ଭାଡ଼ି ଦେଖେ, କୁକୁଡ଼ା ଯେଉଁଟା ଖାଇବି। ଯଦି ଏ କୁକୁଡ଼ା ଗରା ଖାଇବି ମୋ ଦେହରେ ଚର୍ବି ହେଇଯିବ। ଭାରି ଟେଷ୍ଟ ଲାଗିବ, ଭାରି ବଢ଼ିଆ କୁକୁଡ଼ାଟା, ବୁଢ଼ୀର ବଢ଼ିଆ ସ୍ୱାଦ ଲାଗିବ। ହୁକେ ହୁ ଶିଆଳ ମୋର ନାମ। ପକ୍ଷୀ ଖାଇବି କୁକୁଡ଼ା ଖାଇବି ଖାଇବା ମୋର କାମ। ହୁକେ ହୁ। ଆରେ ପିଲାମାନେ ଏପଟୁ ଅନାଉନେ, ଶିଆଳ ଆଉଛି ତମକୁ ମାନଙ୍କୁ ନେଇଯିବ। ଆରେ ଟୁନି କ'ଣ କରୁଛୁ? ଶିଆଳ ଭାଇ ସେ କ'ଣ ନା ପକ୍ଷୀ ଛୁଆ ଖାଇ ଖାଇ ଭଲ ଲାଗୁନି, ଆଜି କୁକୁଡ଼ାଟା ନେଲି ପାଟିରେ। ପାଟି ଟିକେ ସ୍ୱାଦ ଉଣ୍ଡାଳୁଛି, ଟିକେ ସ୍ୱାଦ କରିବା ଟିକେ ଆଜି। ଆରେ ଟୁନି ତୁ କ'ଣ ମୋତେ ଲୁଚେଇଛୁ? ତୋର ଦୁଇଟା ଛୁଆ ଅଛନ୍ତି। ଆରେ ନାଇଁ ଶିଆଳ ଭାଇ, ମିଛ କଥା। ନା ମୋ ଛୁଆ ମାନେ କେମିତି ବଡ଼ ହେବେ? ଏ ଶିଆଳଟା ଯେମିତି ହଉଛି କେତେବେଳେ ମୋ ଛୁଆ ଦିଟାଙ୍କୁ ଖାଇଦବ। ଦିଟା ଛୁଆ ଅଛନ୍ତି ବୋଲି ତୁ ଶିଆଳକୁ ମନା କରୁଛୁ ଯେ ମୋର ନାହାନ୍ତି ବୋଲିକି? ମୁଁ ଦେଖିଲି ଆଜି ସବୁ ସତ କଥା କହିଦେବି। ତୁ ଶିଆଳ ଭାଇକି ଲୁଚେଇଛୁ ବୋଲିକି। ଯାଉଛି ବର୍ତ୍ତମାନ ମୁଁ କହିଦେବି ତୋର ଦିଟା ଛୁଆ ଅଛନ୍ତି, ମୋତେ ଦିଟା ଆଡ଼ ମିଳିଯିବ, ମୁଁ ଖାଇବି ଆରାମସେ। ଆରେ ଶିଆଳ ଭାଇ ତମକୁ ବୋକା ବନେଇ ଦେଇଛି, ତାର ଦିଟା ଛୁଆ ଅଛି ବୋଲିକି। ଆରେ କିଏ କହୁନ, ମୋତେ ଦିଟା ହାଡ଼ ଦିଅ, ମୁଁ ଚୋବେଇଲା ପରେ ତମକୁ କହିବି। ମୁଁ ନ ଖାଇଲା ଯାକେ ମୁଁ ତମକୁ କେମିତି କହିବି? ମୋତେ ଦିଟା ହାଡ଼ ଦିଅ, ମୁଁ ଚୋବେଇ ଖାଇସାରିଲା ପରେ ମୁଁ ତମକୁ କହିବି। ଆରେ ଟୁନି ତାର ଦିଟା ଛୁଆ ଅଛି, ତମକୁ ସେ ବୋକା ବନେଇ ଦେଇଛି, ଯାଉ ଦେଖିବ। ହଉ ଠିକ୍ ଅଛି, ତମେ କହୁଛ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ସେ ଟୁନିର ଛୁଆକୁ ଝାମ୍ପ ମାରି ନେଇ ଆସିବି। ଆରେ କୁକୁଡ଼ା ଭାଡ଼ିକୁ କିଏ ଭାଙ୍ଗିଛି? ଆରେ ମୁଁ ତ ଭଲକି ସାଇଜ ସୁଜା କରି ଯାଇଥିଲି। ଆଉ ସେ କିଏ ଭାଙ୍ଗିଲା ମୋ କୁକୁଡ଼ାକୁ? ଆରେ କିଏ ନେଇଯାଇଛି ଆଜି ଗୋଟିଏ?
ତା ଛୁଆକୁ ଖାଇ ହେବନି। ଯାଉଛି ଯିବା ବୁଢ଼ୀକି ବାରିକି ଗୋଟେ ତାର କୁକୁଡ଼ା ନେଇ ଆସି ଖାଇବି ଆଜି। ଚାଲ ଯିବା, ଟୁନି ଅଛି ଆଜି କୁକୁଡ଼ା ଖାଇ ହେବନି। ଆରେ ଶିଆଳ ଭାଇ କ'ଣ ଉଚିତ ସେଇଠି? ଆରେ ନାଇଁରେ ମୁଁ ବୁଲିବାକୁ ଆସିଥିଲି। ଏମିତି ହଉ ନାହିଁ, ସବୁ ଭଲ ସବୁ। ଆଉ ମୁଁ ଯାଉଛି। ଏ ବୁଢ଼ୀର ଭାଡ଼ିରେ ସୁସ୍ଥ ସବଳ କୁକୁଡ଼ା ଅଛନ୍ତି। ଆରେ ବଢ଼ିଆ କୁକୁଡ଼ା, ତାକୁ ନେଇକି ଯିବି ଖାଇବି। ଆରେ ଏରେ ଶିଆଳ, ତୁ ଏଠି କ'ଣ କରୁଛୁ? ତୁ ନଉଛୁ ମୋ କୁକୁଡ଼ାକୁ, ତତେ ମୁଁ ଛାଡ଼ିବି, ତତେ ଦେବି ଆଜି ସାଇଜ କରି। ତୁ କୁଆଡ଼େ ଯିବୁ? ଆରେ ତତେ ପିଟି ପିଟି ତୋ ଚମଡ଼ା ଉତାରି ଦିଅନ୍ତି। ଆରେ ଚୋର କୋଉଠିକାରେ, ତୁ ଯିବୁ କୁଆଡ଼େ? ତତେ ଏମିତି ଧରିକି ପାନେ ଦେବି, ତୁ ସପନରେ ଭାବିବୁନୁ ଆଉ କେବେ ମୋ କୁକୁଡ଼ା ବାରିକି ଆସିବୁନୁ। ସେଇଠୁ ବୁଢ଼ୀ ଶିଆଳକୁ ଆଉ ପାରି ନ ପାରି ବୁଢ଼ୀ କହିଲା, ଯିବୁ କୁଆଡ଼େ? ଆସିବୁ ତ ଆଉ ଥରେ ତତେ ଦେବି ମୁଁ ପାନେ। ତୁ କେତେ ତୁ ଲୁଚେଇବୁ ଚୋର, ତୁ ଶିଆଳ। ସେଇ ଟାଇମ୍ରେ ଗୁମ୍ଫା ଭିତରୁ ଚିଲ ଆସିଲା, ଓ ଶିଆଳ ଭାଇ, ଶିଆଳ ଭାଇ। ଆରେ ସେପଟେ ନରମ ନରମ ମାଉଁସ ଦୁଇଟା ଅପେକ୍ଷା କରି ତମେ ଏଠି ବୁଢ଼ୀର କୁକୁଡ଼ା ଚୋରି କରି ଆଣି ଖାଉଛ। ଆରେ କିଏ ମ? ଆରେ ମୁଁ ଦେଖିଛି ଟୁନି ତା ଛୁଆକୁ ଛାଡ଼ି କୁଆଡ଼େ ଯାଇଛି ନା ଏବେ ଯାଉଛି। ଆରେ ଠିକ୍ କହୁଥିଲା, ଏ ଟୁନି ତା ବସାରେ ନାହିଁ। ହେ ଭଗବାନ, ମୋର ସର୍ବନାଶ ହେଇଗଲା। ମୋ ଛୁଆମାନଙ୍କୁ ଶିଆଳ ନେଇଯାଇଛି। ଭଗବାନ, ମୋ ଶିଆଳ ନେଇଯାଇଛି ମୋ ଛୁଆମାନଙ୍କୁ। ମୁଁ କ'ଣ କରିବି? ଆରେ ଶିଆଳ, ମୋ କୁକୁଡ଼ାକୁ ତୁ ଆଜି ନେଇ ଯାଇଛୁ, ମୁଁ ତତେ ଛାଡ଼ିବିନି। ଆରେ ବୁଢ଼ୀ ମା, ତମର କ'ଣ ହେଇଛି? ନା ଆରେ ଟୁନି, ତୋର କ'ଣ ହେଇଛି? ନା ବଦମାସ ମୋ ଛୁଆକୁ ନେଇଯାଇଛି। ବୁଢ଼ୀ କହିଲା, ମୋ କୁକୁଡ଼ାକୁ ନେଇଯାଇଛି। ଆଉ ଚାଲ ଆଜି ଶିଆଳକୁ ଆଜି ପାନେ ଦେବା। ଆଉ ଶିଆଳ ପୁଣି ଆସିଛି କୁକୁଡ଼ା ଖାଇବା ପାଇଁ। ଗୋଟେ ଫାସ ପକେଇ ଦେଇଲା, ଜାଲ ପକେଇ ଦେଲା ଶିଆଳ ଉପରେ। ଶିଆଳ ପଡ଼ିକି ଛଟପଟ। ଆରେ ମତେ ଛାଡ଼ ରେ ବୁଢ଼ୀ ମା, ଛାଡ଼ ଛାଡ଼, ମୁଁ ଭୁଲ କରିବିନି। ଆରେ ବଦମାସ।